ଏସବୁ କଣ ହେଇଗଲା? କାହିଁକି ତମେ ମିତାଲିକୁ ଅନାଥ କରି ଚାଲିଗଲ? କିଷାନଟା ମା ଚଉଟ ପିଲା, ତମେ ତାକୁ କେତେ ଭଲ ପାଅ ମଧ୍ୟ ଚାଲି ଚାଲିଗଲ। ସତ ମୁଁ କାମିনী ଭାଉଜଙ୍କୁ ମୁଁ ମରକୁ ଦେଇଛି, ଏଇଟା ସତ। ଏମିତିକା ବୋହୂକୁ ମାରିବା ପାଇଁ ତୋ ହାତ ଗଲା କେମିତି? କାହିଁକି ତମେ ତାକୁ ମାରିଦେଲ? କାହିଁକି ମଉସା? କାହିଁକି ମାରିଦେଲ? ଏଟା ବେଇମାନ ଲୋକଟା, ମାରିଦେଲ ବିନା କାରଣରେ ମୋ ଶାଶୁ ମାରିଦେଲ। ଆଜିର ଚତୁର୍ଥୀ ଦିନଟାରେ ମୋ ଅପନାଟା କାନ୍ଦୁଛି, ତାକୁ ଟିକେ ବୁଝେଇ ଦିଅ ବାବା, ତାକୁ ଟିକେ ବୁଝେଇ ଦିଅ। ତୁ କଣ ଭାବୁଛୁ ତୋ ସ୍ତ୍ରୀକୁ ଯିଏ ମର୍ଡର କରିଛି ସିଏ କଣ ଜେଲ ଦଣ୍ଡ ଭୋଗନ୍ତାନି? ମୁଁ ତ ମର୍ଡର କରିଛି, ମୁଁ ଜେଲ ଦଣ୍ଡ ଭୋଗିବି। ମୁଁ ଏକଥା କେବେ ବିଶ୍ୱାସ କରିପାରିବିନି। ପୋଲିସ ବାବୁ ଆସନ୍ତୁ, ମୁଁ କାମିনী ଭାଉଜକୁ ମର୍ଡର କରିଛି। ଆସନ୍ତୁ, ମୋତେ ଆରେଷ୍ଟ କରିଦିଅନ୍ତୁ ପୋଲିସ ବାବୁ। ବିଚିତ୍ର ଲୋକ ମୁଁ ଦେଖୁଛି ତତେ। ଆରେ ମୁଁ ତ ସ୍ତ୍ରୀ କୁ ମର୍ଡର କରି ସାରିଛି। ଆରେ ସେଥିପାଇଁ ତ ମୁଁ ତ ଦଣ୍ଡ ପାଇବି। ତୁ ମତେ ଅଟକାଉଛୁ କାହିଁକି? ମୁଁ ଏ କଥାକୁ କେବେ ବିଶ୍ୱାସ କରିପାରିବି? ଆରେ ତୁ ବିଶ୍ୱାସ କର କି ନ କର, ହେଲେ तो कामिनी भाउजको ମୁଁ ମର୍ଡର କରିଛି। ନେଇ ଚାଲନ୍ତୁ ପୋଲିସ ବାବୁ, ମୋତେ ଆରେଷ୍ଟ କରି ନେଇ ଚାଲନ୍ତୁ। अरे उत्तर दे, अपना कथा तू उत्तर दे। ମୁଁ ତ ବହୁତ ମର୍ଡର କରିଛି, ସେଥିପାଇଁ ତୁ ମୋତେ ଜିତି ପାରୁଛୁ ଅଭିଶାପ ଦେ। हरे किसान अरे बाबा, हे किसान, अरे बाबा अरे तू तो माउस को मर्डर कर दी थी।
तू ते माझे बरोबर अभिशाप देऊ ते माझे मारू गाडी किसन तू से सरी मत करुणा करून ए बातो कला बड़ा तो खाली गोटी কথা বলছিলে মহাদারি মনে রেখে দিব মুদা মর্ডার করে দেল গলি বাবা বাবু ঠিক আছে এ বাতো বিষ্ণু বলে না গুরু কি সানরম মাতা মরি নাই क्या माँ छमने जाएगा आजी ठारू ना आजी ठारू से बाप बोलते